ମୋର ସମସ୍ତ ପିରାମିଡ଼ ମାଷ୍ଟରମାନଙ୍କୁ ନମସ୍କାର। ବ୍ରହ୍ମଶ୍ରୀ ପାତ୍ରଜୀଙ୍କୁ ମୋର ନମସ୍କାର। ମୋ ନାମ ପ୍ରିୟାଂଶୁ କୁମାର ମୁଦୁଲି। ମୁଁ 11th କ୍ଲାସ୍ରେ ପଢ଼ୁଛି। ମୁଁ ପାଠ ପଢ଼ିବା ସହିତ ଧ୍ୟାନ ମଧ୍ୟ କରୁଛି। ଧ୍ୟାନ କରିବା ଦ୍ୱାରା ମୋ ଜୀବନରେ ବହୁତ ପରିବର୍ତ୍ତନ ଦେଖାଦେଇଛି। ଆଜି ମୁଁ ଧ୍ୟାନ କରିବା ଧ୍ୟାନରୁ କରିଥିବା ଅନୁଭବ ବିଷୟରେ ଆଜି କହିବାକୁ ଯାଉଛି। ପ୍ରଥମେ ଧ୍ୟାନରେ ଆସିବା ପୂର୍ବରୁ ମୁଁ ମୋ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଛି। ମୋ ଜୀବନରେ ଶାନ୍ତି, ସ୍ଥିରତା ବୋଲି କିଛି ବି ନଥିଲା। ମୋ ଜୀବନରେ ଗୋଟେ କିଛି ଲକ୍ଷ୍ୟ ବି ନଥିଲା। ଧ୍ୟାନ କରିବା ପୂର୍ବରୁ ମୁଁ ବହୁତ ଓଭର ଥିଙ୍କିଙ୍ଗ କରୁଥିଲି। ଆଉ ପ୍ରାୟତଃ ସମୟରେ ମୋର ଅତୀତ ଚିନ୍ତାରେ ମୋ ସମୟ ସବୁ ପଳାଇ ଯାଉଥିଲା। ମୁଁ ସମୟର ସଦୁପଯୋଗ ବି କରିପାରୁନଥିଲି ଠିକ୍ ଭଲ ଭାବରେ। ଆଉ ମୋର ମନ ବହୁତ ବିଚଳିତ ରହୁଥିଲା, ଶାନ୍ତ ରହୁନଥିଲା। ଆଉ କାମ କରିବାକୁ ଇଚ୍ଛା ହେଉନଥିଲା, ବହୁତ ଅଳସୁଆ ବି ଲାଗୁଥିଲା। ଆଉ ପାଠ ପଢ଼ାରେ ମନ ଲାଗୁନଥିଲା, ପାଠ ଭଲକି ବୁଝି ହେଉନଥିଲା, ପାଠ ପଢ଼ିବାକୁ ଇଚ୍ଛା ହେଉନଥିଲା। ବହୁତ ଗୁଡ଼ିଏ କନଫ୍ୟୁଜନ୍ ମୋ ମନରେ ଥିଲା। ଆଉ ମୋ ମନରେ କିଛି କନଫିଡେନ୍ସ ନଥିଲା କି ଏଇଟା ମୁଁ କରିପାରିବି, ଏଇଟା କରିପାରିବିନି। ଏଇଟା ଗୋଟେ କନଫିଡେନ୍ସ ମନରେ ନଥିଲା। ବହୁତ ସମୟରେ ବହୁତ ଡର ବି ଲାଗେ, କାରଣ କେଉଁ ଲୋକ, ଯେକୌଣସି ଲୋକକୁ ମୁଁ ଯାହା କିଛି କହିଦିଏ, ତାପରେ ମୁଁ ପଛରେ ଭାବେ ସେ ଲୋକଟା ମୋ ବିଷୟରେ କ'ଣ ଭାବୁଥିବ କି ନାହିଁ। ବହୁତ ଡର ଲାଗୁଥାଏ, ଅଜବ ଅଜବ ଡର ମୋତେ ବହୁତ ଲାଗେ। ଆଉ ଏହିସବୁ ସମସ୍ୟାରୁ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଥିଲି ଏଇ, କିନ୍ତୁ ମୁଁ ଜାଣିନଥିଲି ଯେ କେଉଁ ମାର୍ଗରେ ଗଲେ ମୋର ମୋର ମୁଁ ଏଇ ସମସ୍ୟାରୁ ଦୂର ସମସ୍ୟାକୁ ଦୂର କରିପାରିବି। ଏହି ସମୟରେ ମୋର ଗୋଟେ ସାଙ୍ଗ ଆଦିତ୍ୟ, ସିଏ ମୋତେ ମୁଁ ତା ସିଏ ମୋତେ କହିଲା ଧ୍ୟାନ କର। ମୁଁ ତାର ନିର୍ଦ୍ଦେଶରେ 40 ଦିନ ଧ୍ୟାନ କଲି। 40 ଦିନ ଧ୍ୟାନ କଲା ପରେ ମୋତେ ବହୁତ ଶାନ୍ତି ଲାଗିଲା। ମୋର ଯେତିକି ସବୁ ସମସ୍ୟା ଥିଲା ସବୁ ଦୂର ହୋଇଗଲା। ଏବେ ବହୁତ ଆକ୍ଟିଭ୍ ଲାଗୁଛି, ଓଭର ଥିଙ୍କିଙ୍ଗ କିଛି ନାହିଁ, ଶାନ୍ତଶିଷ୍ଟ, ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ବିଚଳିତ ହେଉନାହିଁ, ପାଠ ପଢ଼ାରେ ମନ ଲାଗୁଛି, ପାଠ ଭଲ ବୁଝି ହେଉଛି, ପାଠ କରିପାରୁଛି। ଆଉ ମୁଁ ଅତୀତ କଥା ଆଉ କିଛି ଭାବୁନି କି ଭବିଷ୍ୟତ କଥା କିଛି ଭାବୁନି, ବର୍ତ୍ତମାନରେ ମୁଁ କେବଳ ରହୁଛି। ଆଉ ମୁଁ ଧ୍ୟାନରୁ ଅନୁଭବ କରିଥିଲି ଯେ ମୋ 3 ଜଣ ମାଷ୍ଟର କାନ୍ତା ଦିଦି, ପତ୍ରିଜୀ ଅର ଆଦିତ୍ୟ, ଇନ୍ ତିନି ମାଷ୍ଟର, ଏଇ 3 ଜଣ ମାଷ୍ଟର ଗୋଟେ ସମୁଦ୍ରର ଢେଉରେ ମୋ ପାଖକୁ ଆସିଲେ। ପାଖକୁ ଆସିକିନା ଗୋଟେ ବଡ଼ ବଲ୍ ଭଳିଆ ହେଇକି, ନାଇଁ, ଛୋଟ ବଲ୍ ଭଳିଆ ହେଇକି ମୋ ଲକେଟ୍ରେ ରହିଗଲେ। ଆଉ ମୁଁ ସେ ଲକେଟ୍କୁ ପିନ୍ଧିଲି। ଏଇ ଧ୍ୟାନଟା, ଧ୍ୟାନ କଲାବେଳେ ମୁଁ ଏଇ ଅନୁଭବଟା କରିଥିଲି। ଆଉ ଆପଣମାନଙ୍କୁ ବି କହୁଛି, ଆପଣ 40 ଦିନ ଧ୍ୟାନ କଣ୍ଟିନ୍ୟୁ କରି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ। ଯାହା ବି ସମସ୍ୟା ଥିବ ସବୁ ଦୂର ହେଇଯିବ ଆଉ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଏତିକି କହିକି ମୁଁ ମୋ ଧ୍ୟାନ ବିଷୟରେ ଏତିକି କହିକି ଧନ୍ୟବାଦ।